ମହିଳା ପୋଲିସକୁ ଗୋଡ଼ାଇ ଗୋଡ଼ାଇ ବାଡ଼ିରେ ପିଟି ଚାଲିଥିବାର ଭିଡ଼ିଓ ଭାଇରାଲ୍ ହୋଇଛି ଭିଡ଼ିଓଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବିସୋଇ ଥାନା ଅଧୀନ ବିଷୋଇ ସାପ୍ତାହିକ ହାଟର ଦୃଶ୍ୟ ଗତକାଲି ବିଶୋଇ ସାପ୍ତାହିକ ହାଟରେ ମଦହାଣ୍ଡିଆ ପ୍ରଚୁର ବିକ୍ରି ହେଉଥିବାରୁ ବିଷୋଇ ଥାନା ପୋଲିସ ହାଟକୁ ଯାଇ ମଦହାଣ୍ଡିଆ ବନ୍ଦ କରିବା ସମୟରେ ହାଣ୍ଡିଆ ବିକ୍ରି କରୁଥିବା ମହିଳା ଏବଂ ପୋଲିସ ମଧ୍ୟରେ ବଚସା ହୋଇଥିଲା কি সময় উভয় কথা কটাক জৈনেক হাণ্ডিয়া ব্যৱসায়ীক পুলিচ ঘটনাস্থলৰু উঠাই আনিবা কৰো পুলিচ আৰু হাণ্ডিয়া ব্যৱসায়ী মধ্য ধস্তধস্তি হৈছিল এতিয়া উগ্ৰ ৰূপ নেকি যে জনে মই কনেষ্টবল মঞ্জুলতা ঠেঙ্গার দূজ মহিলা হাঁটিয় ব্যবসায়ী এক বাড়ি সাহায্যে নির্ধুম পিটু থাকলে মহিলা কনেষ্টবল ঠেঙ্গা ছড়াই পিটু ভিডিও এবে ভাইল তে সেখানে জনে পুরুষ পুলিশ সে সবু ঘটনা চাতক পড় দেখুলে বি সহকর্মীকে সুরক্ষা ঘটনাসল ছত্রভঙ্গ পড়াই আসছিল পুলিশ ତେବେ ଏହି ଘଟଣାରେ ବିଶୋଇ ଥାନା ଅଧୀନ କୁଣ୍ଡୁଳା ଗ୍ରାମର କାପୁରା ମାରାଣ୍ଡିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାବେଳେ ଅନ୍ୟ ଜଣେ ମହିଳାଙ୍କ ପରିଚୟ ପୋଲିସ ପାଉ ନ ଥିବା ଜଣାପଡ଼ିଛି ତେବେ ଉକ୍ତ ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ବ୍ୟୁରୋ ଓଡ଼ିଶା